ଆଜିର ଶିଶୁ କାଲିର ନାଗରିକ। ଏହି ଶିଶୁକୁ ଭଲ ଭାବରେ ତିଆରି କରିବା ପାଇଁ, ତାକୁ ସଫା ସୁତୁରା ରଖିବା ପାଇଁ, ସ୍ୱଚ୍ଛ ପାଣି ଏବଂ ଭଲ ଖାଦ୍ୟ ଦେବା ପାଇଁ ସରକାର ICDS 1974 ଆରମ୍ଭ କରି RTE 2009 ପର୍ଯ୍ୟନ୍ତ ଆଇନକୁ ଲାଗୁ କରିଛନ୍ତି। ଏଇ ନଳକୂର ବିଷୟରେ ବି ଶୁଣିଥିଲେ? ହଁ, ଏଇ ନଳକୂର ଯାହା ପ୍ରଥମରେ ତ ଭଲ ପାଣି ବାହାରୁଥିଲା ଯେତେବେଳେ ନୂଆ କଲେ, ସେଠୁ ତାପରେ କୁଟି କୁଟା ବି ଦେଲେ କି ରାଜେମ ପାଣି କାଦ ଗୁଳିଆ ପାଣି ବାହାରିଲା, ତାପରେ ମଝିରେ ବନ୍ଦ ବି କରିଦେନୁ ହେଲା। ହେଲେ ଏଇ ମ୍ୟାଡ଼ାମ ଥରେ ଆସିଥିଲେ, ଗାଧୁଆ ଗାଧୁଆ ବି ଅଧିକା କରିଦେଲେ କିନି, ତାପରେ ଦେଖିଲେ ସେଠୁ କହିଲେ ମୋତେ ବି, ମୁଇଁ ବି ଗାଳି ଶୁଣିଛେ ମ୍ୟାଡ଼ାମଙ୍କଠୁ, ସେମାନଙ୍କେ ବି କହିଲେ ଗାଧୁଆଟା ଟିକେ ବନ୍ଦ କରିଦିଅ, ହଇ ପୁକର କଥା ବି କହିଲେ। କିନ୍ତୁ ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଖୁଟଗାଁ ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ରରେ ନଳକୂପଟିଏ ଅଛି। ଏହି ନଳକୂପରୁ 2 ବର୍ଷ ହେବ କିପରି ଭାବରେ ଚାରି ଚାରି ପ୍ରକାର ପୋକ ବାହାରୁଛନ୍ତି। ହଁ, ପୋକ ବି ବାହାରୁଛନ୍, ଆଉ ସେଇ ଛୁଆ ପିଲା ଖାଉଛନ୍ ସେ ପାଣି ଆଉ କଲା ଦିନଠୁ। ଆଉ କେତେ ଦିନ ହେଲା ନା ନଳକୂପଟା? 2-3 ବର୍ଷ ହେଇଗଲା। ଆଉ ମୁଁ ଏ ଭିଡ଼ିଓଟି ଏଥିପାଇଁ ବନାଉଛି ଯେ 19 ଜଣ ଶିଶୁଙ୍କର ଜୀବନ ଆଜି ବିପଦରେ ଥିଲେ ମଧ୍ୟ ଏଥିପ୍ରତି କେହି ଧ୍ୟାନ ଦେଉନାହାନ୍ତି। ନଳକୂପଟା ଟିକେ ଖରାପ ଅଛି, ଗୁଳିଆ ଜଳ ବାହାରୁଛି, ଆଉ ପୋକ ପିଲୁଙ୍ଗା ବି ଦେଖାଯାଉଛି, ଆଉ ଏଇଟା ଅସୁବିଧା। ଇଆଡ଼େ ବନ୍ଧ ଅଛି, ସିଆଡ଼େ ବନ୍ଧ ଅଛି, ଆମର ଟିକେ ବାଡ଼ା ଦରକାର। ଆପଣମାନଙ୍କୁ ବି ଅନୁରୋଧ କରେ କିପରି ଭାବରେ ଶିଶୁମାନେ ସ୍ୱଚ୍ଛ ପାଣି ପିଅନ୍ତୁ ଏବଂ ନୂତନ ନଳକୂପଟିଏ ଖନନ ହେଉ, ଏଥିପାଇଁ ଆପଣମାନେ ଜିଲ୍ଲାପାଳ ଶ୍ରୀଯୁକ୍ତ ଭୂପେନ୍ଦର ସିଂ ପୁନିଆଙ୍କୁ 9438-399-144 ଫୋନ୍ କରି ଏ ବିଷୟରେ ଜଣାନ୍ତୁ ଏବଂ ଏହି ଶିଶୁମାନେ କିପରି ସ୍ୱଚ୍ଛ ପାଣି ପିଅନ୍ତୁ ତା ପ୍ରତି ଧ୍ୟାନ ଦିଅନ୍ତୁ। ମୁଁ ବିଦେଶିନୀ, ଓଡ଼ିଶା, ସୁନ୍ଦରଗଡ଼ ଜିଲ୍ଲା, ଇଣ୍ଡିଆ ଅନହର୍ଡ଼ ପାଇଁ।